ଏ ନାଇଁ ରେ, ପାଣି ପିଇ ଦିଅ ଯେ। ମୁଁ ବୋଲୁଥିଲି ଆଙ୍କ ସାହିର ପାଣି ଲାଗେ ବେଶୀ ମିଠା ହେଲେ ତୁ ସବୁବେଳେ ଏମିତି କହିଲେ ହବ ଏ ମତେ, ମୁଁ ପେଟୁ ଚିନି ନ କିଶୋର ତୁ କୁଆଡେ ଗଲେ ଆଙ୍କ ଦିଟା। ଏ ଥ ବୁଲୁ ପହଞ୍ଚୁ କିଶୋର, ଏ ପଦାକୁ ଆରେ ଏ ଏ ପୁଣି ହେ ନା କାଳିଆ ହେନା ଦେଖିଲେ ଦେବେଡି ଆଧାରେ ଆସରେ ପଦାକୁ କି ନିର୍ମଳ ପାଣି। ତମେ ଦିଟା ହେଲେ ବହୁତ ଥୁମ୍ପେନା ଯାହା କଲ କଲ ଢୋକନା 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 ଗନ୍ଧିଆ କିସ ଖାଇ ତମ ବହୁତ ମୁଁ ଜନ୍ମ କରିଥିଲା ଢୋକିଦେଲା ଆଗରେ ନିର୍ମଳ ପାଣି। ଏ କାଳିଆ ହେନା ଆଇଲା ବୋଧରେ ଚାଲରେ ଚାଲରେ କେଉଁ ଶୁଭିଲାଣି ମୁଁ ଚାଲରେ ପଳେଇ ଆଇଲୁ ଚାଲେ। ତା ମା ମୋର କିସ ହେଇଯିବେ ମୃତ୍ୟୁ ଦିନ ପାଣି ବୋତଲ ଧରିଥିଲା ଆଗରେ ଯାହାଟି ଦେଖୁ ଭାତ ବାହାରି ପଡିବ ପେଟ୍ରୁ କାଳିଆ ମୂତ୍ରଡାଇ ରେ ମୂତ୍ର ଆଜ୍ଞା ହବ ମାତ୍ର ମୁତୁଜି ହେଲେ ସିନା ବଡ ଷ୍ଟାଇଲ ରେ ମୁତୁଜି ନାଇ ମୁଁ ଦେଖିଦେଲା ବିଲାଉଛି ଯାଉନ ଆଡେ ପହଁରୁ ଯା ତମେ ନ ଆସି ନ ଆସି ମୋ ପାଖ ଆଇଲୁ ରେ ରାଇଡ ଜାଗାଟାକୁ ପଡିଯିବା ପଡିଯିବା ଥୱା ଥୱା ପଛରେ ଏରିଆରେ ବଡ ଫେମସ ମୋ ନାଁ କ'ଣ ଜାଣିଛୁ ନା ହଉଛି କାଳିଆ ଭାଇନା।